ଦଳୀୟ ଆକ୍ରୋଶର ଶିକାର କଂଗ୍ରେସର ବରିଷ୍ଠ ନେତା। ପଢ଼ିଲା କଂଗ୍ରେସ କନ୍ଦଳ। ମୋଦିଙ୍କୁ ପ୍ରଶଂସା, ଗୁଲାମଙ୍କ ପାଇଁ ସୃଷ୍ଟି କଲା ଅଡୁଆ। ନିଜ ରାଜ୍ୟରେ ଦଳୀୟ ବିରୋଧର ଶିକାର ଗୁଲାମ ନବୀ। ଗୋଟେ ପଟେ ସମସ୍ତ ରାଜନୈତିକ ଦଳ ପାଖେ ଆସୁଥିବା ନିର୍ବାଚନକୁ ନେଇ ବ୍ୟସ୍ତ ରହିଥିବା ବେଳେ ଅନ୍ୟପଟେ ଦେଶର ସବୁଠାରୁ ପୁରୁଣା ରାଜନୈତିକ ଦଳରେ ଜାରି ରହିଛି କନ୍ଦଳ। ରାଜ୍ୟସଭାରେ କଂଗ୍ରେସର ସାଂସଦ ରହି ଆସିଥିବା ଗୁଲାମ ନବୀ ଆଜାଦଙ୍କ ବିରୁଦ୍ଧରେ ମଙ୍ଗଳବାର ଦିନ ଜାମ୍ମୁରେ କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜାମ୍ମୁର ଅନେକ କଂଗ୍ରେସ କାର୍ଯ୍ୟକର୍ତ୍ତା ଗୁଲାମ ନବୀ ଆଜାଦ ଦଳ ବିରୋଧୀ ମନ୍ତବ୍ୟ ଦେଇଛନ୍ତି ବୋଲି କହି ଜାମ୍ମୁ ରାସ୍ତା ଉପରେ ଆଜାଦଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗୁଲାମ ନବୀ ଆଜାଦ ନିଜ ଦଳ ବିରୋଧରେ ମନ୍ତବ୍ୟ ଦେବା ସହିତ ଦଳ ବିରୋଧୀ କାର୍ଯ୍ୟକ୍ରମ କରିଛନ୍ତି ବୋଲି ଜାମ୍ମୁ କଂଗ୍ରେସ ତରଫରୁ ଅଭିଯୋଗ କରାଯାଇଛି। କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଗୁଲାମ ନବୀଙ୍କ କୁଶ ପୁତ୍ତଳିକା ମଧ୍ୟ ଦାହ କରୁଥିବାର ଦେଖାଯାଇଥିଲା। आज जब कांग्रेस क्राइसिस में थी, जब कांग्रेस पार्टी उनको अपने अनुभव इस्तेमाल करके कांग्रेस को मजबूत करना चाहिए, उसी समय में वो जम्मू कश्मीर में आके प्रधानमंत्री जी की तारीफ कर रहे हैं और कांग्रेस पार्टी को यहाँ कमजोर करने का काम कर रहे हैं। कांग्रेस पार्टी को मजबूत करने का काम कौन करेगा? आपको करना चाहिए था ना। आप यहाँ पूरे DDC के चुनाव में एक बार भी यहाँ नहीं आए और आप यहाँ पे आए और एक कार्यक्रम करके आप सिलेक्टेड कांग्रेस के लोगों को आपने यहाँ पे कार्यक्रम में बुलाया। वो तंजीम जिसके वो हेड भी है उसका प्रोग्राम करके आपने सिलेक्टेड G23 लीडर्स को यहाँ बुलाया और आप यहाँ के नरेंद्र मोदी जी की तारीफ करते हो। यहाँ जनता, ये कांग्रेस का कार्यकर्ता मूर्ख नहीं है, वो साफ समझ रहा है कि आज जब वक्त आया कांग्रेस को, सारी जिंदगी कांग्रेस ने आपको दिया जब पावर में थी, आज आपको कांग्रेस को पे बैक करना था और आज जो है BJP से दोस्ती करके आप कांग्रेस के खिलाफ षड्यंत्र रच रहे। निकटरे राज्यसभा अवसर नहीं आजाद निज राज्य जम्मू रे कांग्रेस रो नेता मानक द्वारा आयोजित G23 ସମାବେଶରେ ଯୋଗ ଦେଇଥିଲେ। ଏହି ଅବସରରେ ଆଜାଦ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା କରିଥିଲେ। ଏପରିକି ମୋଦିଜୀ ଛୋଟବେଳେ ଚା ବିକ୍ରି କରୁଥିବା କଥା ମଧ୍ୟ ସାଧାରଣରେ ପ୍ରକାଶ କରିଥାନ୍ତି ବୋଲି ଆଜାଦ ତାଙ୍କୁ ପ୍ରଶଂସା କରିଛନ୍ତି। ମୁଝେ ବହୁତ ସାରି ଲିଡରୋଁ କି ବହୁତ ଅଚ୍ଛି ଅଚ୍ଛି ବାତେଁ ଅଚ୍ଛି ଲଗତି ହୈଁ। ଅବ ଜୈସେ ମୈଁ ଖୁଦ ଗାଉଁଗା ତୋ ମୋର ବଡ଼ା ଫଖ୍ର ହୋତା ହୈ। कई बड़े लीडर हैं, हमारे प्राइम मिनिस्टर भी वो कहते हैं मैं गांव से, मैं था कुछ भी नहीं था, बर्तन मांजता था, चाय में सियासी तौर हम उससे उनके खिलाफ हैं, लेकिन कम से कम जो अपनी जो असलियत है उसको नहीं छुपा। गुलाम नबी का समेत यही समावेश रे अन्य जो नेता माने जोग देतिले सेमानन को मध्य रे थिबा अनेक पुरुखा कांग्रेस नेता पूर्वरु सोनिया गांधी को चिट्ठी लिखी ଦଳର କାର୍ଯ୍ୟବିଧିକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଦଳର ଅଧ୍ୟକ୍ଷତାକୁ ନେଇ ପ୍ରଶ୍ନ କରିବା ସହିତ ଦଳରେ ସ୍ଥାୟୀ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ କରିବାକୁ ଜୋର ଦେଇଥିଲେ G23ର କଂଗ୍ରେସ ନେତାମାନେ। ଏହି କାରଣରୁ ଗୁଲାମ ନବୀ ଆଜାଦ, ଆନନ୍ଦ ଶର୍ମାଙ୍କ ପରି ବରିଷ୍ଠ ନେତାଙ୍କ ବିରୋଧ କଂଗ୍ରେସରେ କ୍ରମାଗତ ଭାବରେ ବଢ଼ି ଚାଲିଛି। ତେବେ ଦଳର ବରିଷ୍ଠ ନେତାମାନଙ୍କୁ ବିରୋଧ କରି କଂଗ୍ରେସର ଅନ୍ୟ ନେତା ଓ କର୍ମକର୍ତ୍ତାମାନେ ପ୍ରମାଣ କରିଛନ୍ତି ବୁଡ଼ି ଯାଉଥିବା ଏହି ଦଳ କେବେ ସଂସ୍କାର ଆଣିବାକୁ ଚାହୁଁନାହିଁ, ବରଂ ସଂସ୍କାର ଆଣୁଥିବା ବରିଷ୍ଠ ଓ ଅନୁଭବୀ ନେତାଙ୍କୁ ବିରୋଧ କରି ଶେଷରେ ସେହି ଗାନ୍ଧୀ ପରିବାର ଉପରେ ଦଳର ଦାୟିତ୍ୱ ନ୍ୟସ୍ତ କରିବାକୁ ଚାହୁଁଛନ୍ତି। ଏ ପରିସ୍ଥିତିରେ କଂଗ୍ରେସର ବୁଡ଼ି ଯାଉଥିବା ଡଙ୍ଗାକୁ ଦଳ ଭିତରେ ସୃଷ୍ଟି ହୋଇଥିବା ଝଡ଼ ପୁରା ବୁଡ଼ାଇ ଦେବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।